କଳ୍ପନା କରନ୍ତୁ, କାଲି ସକାଳୁ ଯଦି ଭାରତ ଓ ବାଂଲାଦେଶ ମଧ୍ୟରେ ଥିବା ସବୁ ସୀମା ପୂରାପୂରି ସିଲ୍ ହୋଇଯାଏ। ନା କୌଣସି ଟ୍ରକ୍ ଯିବ, ନା କୌଣସି ଜାହାଜ ଯିବ। ଟଙ୍କା ପଇସାର କାରବାର ସମ୍ପୂର୍ଣ୍ଣ ଶୂନ୍ୟ ହେବ। ତେବେ କ'ଣ ହେବ? କିଏ କାଙ୍ଗାଳ ହେବ? ବିଶ୍ୱର ପଞ୍ଚମ ବୃହତ୍ତମ ଅର୍ଥନୀତି ଭାରତ ନା ଭାରତ ଉପରେ ନିର୍ଭର କରୁଥିବା ବାଂଲାଦେଶ? ଆଜିର ଏହି ଭିଡ଼ିଓରେ ଆମେ କେବଳ ଭାବନା ନୁହଁ, ବରଂ ରିଅଲ୍ ଡାଟା ଉପରେ କଥା ହେବା। ନମସ୍କାର ବନ୍ଧୁଗଣ, ଆପଣ ଦେଖୁଛନ୍ତି ଓଡ଼ିଆ ଲାଇଭ୍ ବୋଷ୍ଟର। ଭାରତ ଏବଂ ବାଂଲାଦେଶର ସମ୍ପର୍କ କେବଳ ଇତିହାସ କିମ୍ବା ସୀମାରେ ସୀମିତ ନୁହଁ। ଏହା ହେଉଛି ବାର୍ଷିକ ପ୍ରାୟ 13 ବିଲିୟନ ଡଲାରର ବ୍ୟାପାର। ବାଂଲାଦେଶ ପାଇଁ ଭାରତ ହେଉଛି ଦ୍ୱିତୀୟ ବୃହତ୍ତମ ଆମଦାନୀ ଉତ୍ସ। କିନ୍ତୁ ଯଦି ଏହି ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼େ, ତେବେ କାହାର ଅର୍ଥନୀତି ତାସର ଘର ଭଳି ଭୁଷୁଡ଼ିଯିବ? ଆସନ୍ତୁ ସବିଶେଷରେ ଜାଣିବା। ବାଂଲାଦେଶ ପାଇଁ ଏହା ଏକ ସୁନାମି। ଥାଳିରୁ ଖାଦ୍ୟ ଗାୟବ ହୋଇଯିବ। ବାଂଲାଦେଶର ରୋଷେଇ ଘର ଭାରତୀୟ ସାମଗ୍ରୀ ବିନା ଅଧୁରା। ପିଆଜ, ଚାଉଳ, ଚିନି, ଗହମ ଏବଂ ଅଦା ରସୁଣ ପାଇଁ ବାଂଲାଦେଶ ସମ୍ପୂର୍ଣ୍ଣ ଭାରତ ଉପରେ ନିର୍ଭରଶୀଳ। ବ୍ୟାପାର ବନ୍ଦ ହେଲେ ସେଠାରେ ଖାଦ୍ୟ ମୁଦ୍ରାସ୍ଫୀତି 200%ରୁ 300% ବଢ଼ିଯାଇପାରେ। ପୋଷାକ ଶିଳ୍ପର ମୃତ୍ୟୁ। ବାଂଲାଦେଶର ଅର୍ଥନୀତିର ମେରୁଦଣ୍ଡ ହେଉଛି ରେଡିମେଡ୍ ଗାର୍ମେଣ୍ଟସ୍। କିନ୍ତୁ ଏଥିପାଇଁ ଦରକାର ହେଉଥିବା କପା ଏବଂ ସୂତାର ଏକ ବଡ଼ ଅଂଶ ଭାରତରୁ ଯାଏ। ଯଦି କଞ୍ଚାମାଲ ବନ୍ଦ ହେବ, ତେବେ ୱାଲମାର୍ଟ କିମ୍ବା H&M ଭଳି ବିଦେଶୀ କମ୍ପାନୀମାନେ ବାଂଲାଦେଶ ଛାଡ଼ି ଚାଲିଯିବେ। ଫଳରେ ଲକ୍ଷ ଲକ୍ଷ ମହିଳା ବେକାର ହୋଇଯିବେ। ଅନ୍ଧାରରେ ବାଂଲାଦେଶ। ଆପଣ ଜାଣିଛନ୍ତି କି, ଭାରତରୁ ବାଂଲାଦେଶକୁ ପ୍ରାୟ 2560 ମେଗାୱାଟ ବିଦ୍ୟୁତ ରପ୍ତାନୀ ହୁଏ? ବେପାର ବନ୍ଦ ମାନେ ବାଂଲାଦେଶର ଅଧା ସହର ଅନ୍ଧାରରେ ବୁଡ଼ିଯିବ। ଔଷଧ ଓ କଞ୍ଚାମାଲ। ବହୁ ଔଷଧ ର ମେଟେରିଆଲ୍ସ ଭାରତରୁ ଆସେ। ବିକଳ୍ପ ମିଳିବ, କିନ୍ତୁ ମହଙ୍ଗା ଓ ଟାଇମ୍ ଟେକିଂ। ଅର୍ଥାତ୍ ତୁରନ୍ତ ଏବଂ ଗଭୀର ଆଘାତ ବାଂଲାଦେଶକୁ ଲାଗିବ। ଏପଟେ ଭାରତ ଉପରେ କି ପ୍ରଭାବ ପଡ଼ିବ? ଗୋଟେ ବଡ଼ ବଜାର ହରାଇବେ ରପ୍ତାନିକାରୀ। ଭାରତ ପାଇଁ ବାଂଲାଦେଶ ଏକ ବଡ଼ ଏକ୍ସପୋର୍ଟ ମାର୍କେଟ। ବିଶେଷ କରି ଅଟୋମୋବାଇଲ, କେମିକାଲ ଏବଂ ଟେକ୍ସଟାଇଲ କ୍ଷେତ୍ରରେ କିଛି କ୍ଷତି ନିଶ୍ଚିତ ହେବ। ନର୍ଥ ଇଷ୍ଟ ଉପରେ ପ୍ରଭାବ ପଡ଼ିବ। ଆମର ସେଭେନ୍ ସିଷ୍ଟର ରାଜ୍ୟଗୁଡ଼ିକ ପାଇଁ ବାଂଲାଦେଶ ଦେଇ ଟ୍ରାଞ୍ଜିଟ୍ ରୋଡ଼ ସହଜ ହୁଏ। ଏହା ବନ୍ଦ ହେଲେ ପରିବହନ ଖର୍ଚ୍ଚ ଟିକେ ବଢ଼ିପାରେ। ଭାରତ ପାଇଁ ବିକଳ୍ପ। ମନେ ରଖନ୍ତୁ, ଭାରତ ଏକ ଆତ୍ମନିର୍ଭରଶୀଳ ଦେଶ। ଯଦି ବାଂଲାଦେଶ ବଜାର ବନ୍ଦ ହୋଇଯାଏ, ଭାରତ ନିଜର ସାମଗ୍ରୀକୁ ଆଫ୍ରିକା, ମିଡିଲ୍ ଇଷ୍ଟ କିମ୍ବା ୟୁରୋପକୁ ପଠାଇ ପାରିବ। ଭାରତ ପାଇଁ ଏହା ଏକ ବଡ଼ ଝଟକା ହୋଇପାରେ, କିନ୍ତୁ ସଙ୍କଟ ନୁହଁ। ଚାଲନ୍ତୁ ତୁଳନା କରିବା। ଫାଇନାଲି ବାଂଲାଦେଶ ଉପରେ ଅଧିକା ପ୍ରଭାବ ପଡ଼ିବ ନା ଭାରତ ଉପରେ ଅଧିକା ପ୍ରଭାବ ପଡ଼ିବ? ବାଂଲାଦେଶରେ ଜରୁରୀ ସାମଗ୍ରୀ ଦୁର୍ଭିକ୍ଷ ପରିସ୍ଥିତିର ଶିକାର ହେବେ। ଭାରତ ଉପରେ କୌଣସି ଅଭାବ ହେବ ନାହିଁ। ବାଂଲାଦେଶର ଅର୍ଥନୀତି ଜିଡିପି ଧସୁଡ଼ି ପଡ଼ିବ। ଭାରତକୁ ସାମାନ୍ୟ ପ୍ରଭାବ ହେବ। ବାଂଲାଦେଶର ବିକଳ୍ପ ଚୀନ ଉପରେ ନିର୍ଭର ହେବେ, ଯାହାକି ମହଙ୍ଗା ପଡ଼ିବ। ଇଣ୍ଡିଆ ପାଇଁ ଗ୍ଲୋବାଲ ମାର୍କେଟ ଖୋଲା ଅଛି। କନକ୍ଲୁଜନ୍: ଭାରତ ହେଉଛି ବାଂଲାଦେଶର ଲାଇଫ୍ ଲାଇନ୍। ଲାଇଫ୍ ଲାଇନ୍ କଟିଲେ ରୋଗୀର ମୃତ୍ୟୁ ନିଶ୍ଚିତ। ବାଂଲାଦେଶ ପାଇଁ ତିନୋଟି ବଡ଼ ଶିକ୍ଷା। ଭୂଗୋଳ ବଦଳା ଯାଇପାରିବ ନାହିଁ। ଆପଣ ପଡ଼ୋଶୀ ବଦଳାଇ ପାରିବେ ନାହିଁ। ଭାରତ ସହ 4000 କିଲୋମିଟରରୁ ଅଧିକ ସୀମା ଥିବା ବେଳେ ଭାରତ ସହ ବିବାଦ ମାନେ ନିଜ ଗୋଡ଼ରେ ନିଜେ କୁରାଢ଼ି ମାରିବା। ଇମୋସନ୍ ଅପେକ୍ଷା ଇକୋନୋମି ବଡ଼। ରାଜନୈତିକ ସ୍ଲୋଗାନ ଦେଇ ପେଟ ପରେ ନାହିଁ। ବାଂଲାଦେଶର ସାଧାରଣ ନାଗରିକଙ୍କୁ ଶସ୍ତାରେ ଜିନିଷ ଦରକାର, ଯାହା କେବଳ ଭାରତ ଦେଇପାରିବ। ଭାରତ ବିରୋଧୀ ମାନସିକତାର ମୂଲ୍ୟ। ଯଦି ବାଂଲାଦେଶ ନିଜ ସମାଜରେ ଭାରତ ବିରୋଧୀ ଭାବନା ବଢ଼ାଏ, ତେବେ ନିବେଶକମାନେ ଭୟରେ ସେଠାରୁ ମୁହଁ ଫେରାଇ ଦେବେ, ଯାହା ବାଂଲାଦେଶକୁ 50 ବର୍ଷ ପଛକୁ ଠେଲିଦେବ। ଶେଷରେ ଏତିକି କୁହାଯାଇପାରେ, ବେପାର ବନ୍ଦ ହେଲେ ଭାରତର ଗୋଟିଏ ହାତରେ ଯନ୍ତ୍ରଣା ହେବ, କିନ୍ତୁ ବାଂଲାଦେଶର ଦୁଇଟି ଯାକ ଗୋଡ଼ ଭାଙ୍ଗିଯିବ। ସହଯୋଗ ହିଁ ଏକମାତ୍ର ରାସ୍ତା। ଆପଣଙ୍କୁ କ'ଣ ଲାଗୁଛି, ବାଂଲାଦେଶ କ'ଣ ଭାରତ ବିନା ବଞ୍ଚିପାରିବ? ନିଜର ମତାମତ କମେଣ୍ଟ ବକ୍ସରେ ଲେଖନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ ଏବଂ ଏମିତି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ଓଡ଼ିଆ ଲାଇଭ୍ ବୁଷ୍ଟରକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।